ଯାଜପୁର କିଙ୍ଗକୁ ସମ୍ବଲପୁର ପଠାଇଛି ବିଜୁ ଜନତା ଦଳ। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ସମ୍ବଲପୁରରେ ହାଇ ପ୍ରୋଫାଇଲ୍ ଗୁଣ୍ଡାମାନଙ୍କ ଭାଗ୍ୟ ପରୀକ୍ଷା ସରିଯାଇଛି ସତ, ହେଲେ ଏବେ ବି ବବିଙ୍କୁ ନେଇ ଚିନ୍ତାରେ ବିଜୁ ଜନତା ଦଳ। ଯାଜପୁର ମାଟିର ପୁଅକୁ ସମ୍ବଲପୁର ପଠାଇ ବିଜେଡି ତାଙ୍କୁ ଅନ୍ଧାରକୁ ଠେଲି ଦେଇଥିଲା ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ଯାଜପୁର କୋରେଇରେ ଯେତେବେଳେ ବବିଙ୍କ ମା' ସନ୍ଧ୍ୟାରାଣୀ ଦାସଙ୍କୁ ଟିକେଟ୍ ମିଳିଲା, ସେତେବେଳେ ଚର୍ଚ୍ଚା ହେଲା ବିଜେଡି ଏଠାରେ ବବିଙ୍କ ପାଇଁ ତାଙ୍କ ମା'ଙ୍କୁ ପ୍ରାର୍ଥୀ କରାଯାଉଛି ଏବଂ ବବିଙ୍କ ପାଇଁ କିଛି ବ୍ୟାକ୍ଅପ୍ ପ୍ଲାନ୍ ରହିଛି। ଯଦି ଏଭଳି କ୍ଷେତ୍ରରେ ଆମେ ଦେଖିବା, ବବିଙ୍କ ପାଇଁ ଆହୁରି ଗୋଟାଏ ପରୀକ୍ଷା ବାକି ରହିଛି, ସେ ହେଉଛି କୋରେଇ ପରୀକ୍ଷା। ଏହି ଆସନକୁ ନେଇ ବିଜେଡିର ଏବେ ପର୍ଯ୍ୟନ୍ତ ମଧ୍ୟ ଅଙ୍କ କଷା ସରୁନାହିଁ। କେତେବେଳେ କାହାକୁ ପ୍ରାର୍ଥୀ କରାଇବ ସେ ନେଇ ଅଙ୍କ କଷା ତ, ଆଉ କେତେବେଳେ କିପରି ନିର୍ବାଚନ ଜିତିବ ସେ ନେଇ ଅଙ୍କ କଷା। ରାଜ୍ୟ ରାଜନୀତିର ଯାଜପୁର ମାଟିରେ ବେଶ୍ ଦବଦବା ରହିଛି, କିନ୍ତୁ କୋରେଇ ନିର୍ବାଚନ ମଣ୍ଡଳୀରେ ବବି ବାବୁ ଝୁଣ୍ଟି ପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି, କାହିଁକିନା ଏଠାରେ ଭାରତୀୟ ଜନତା ପାର୍ଟି ଆକାଶ ଦାସ ନାୟକଙ୍କୁ ପ୍ରାର୍ଥୀ କରାଯାଇଛି। ଏହି ଆସନରେ ଆକାଶ ପୂର୍ବରୁ ଗୋଟିଏ ଥର ବିଧାୟକ ହୋଇଥିଲେ ଏବଂ ପରେ ବିଜେଡି ତାଙ୍କୁ ଟିକେଟ୍ ନ ଦେବାରୁ ବିଜେପିରେ ସାମିଲ ହୋଇ ବିଜେପି ଟିକେଟ୍ରେ ମୈଦାନକୁ ଓହ୍ଲାଇଛନ୍ତି। ଗୋଟିଏ ନେତା ହିସାବରେ ଭଲ ସଂଗଠନ ରହିଛି, ତା ସାଙ୍ଗକୁ ଜଣେ ଅଭିନେତା ଭାବରେ ଅଧିକ ଲୋକପ୍ରିୟତା ମଧ୍ୟ ରହିଛି, ଯାହା ତାଙ୍କୁ ନିର୍ବାଚନୀ ବୈତରଣୀ ପାର କରିବାରେ ଖୋରାକ ଯୋଗାଇବ ଏବଂ ଯାହା ସନ୍ଧ୍ୟାରାଣୀ ଦାସଙ୍କୁ ହରାଇପାରେ। ତେବେ ଆସନ୍ତା ଏକ ତାରିଖ ତଥା ଶେଷ ପର୍ଯ୍ୟାୟ ନିର୍ବାଚନରେ ଯାଜପୁରରେ ଭୋଟ୍ ପଡ଼ିବାକୁ ଯାଉଛି। ମା ଆଉ ପୁଅ କିପରି ନିର୍ବାଚନୀ ବୈତରଣୀ ପାର କରିବେ ସେ ନେଇ ଅଣ୍ଟା ଭିଡ଼ିଲେଣି। ତେବେ ଚଳିତ ନିର୍ବାଚନରେ କ'ଣ ହେବ ମା ପୁଅଙ୍କ ରାଜନୈତିକ ଭବିଷ୍ୟତ, ତାହା ଦେଖିବାକୁ ବାକି ରହିଲା। ହ୍ୟାଲୋ, ପ୍ଲସ୍ ଟୁ ଏକ୍ଜାମିନେର୍ ଆଇଏଏସ୍ ଅଫିସର ହେବାକୁ ଚାହାନ୍ତି କି? ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ। ପ୍ଲସ୍ ଥ୍ରୀ ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।